ନାନୀ ये बा କ'ଣ ହେଲା? କୋଉ କଥା ବା? ଏଇ ଛନ୍ଦା କଥା। ଏ ଯାଲ ମଧୁ ଛନ୍ଦା ତୁ ଭିତରକୁ ଯା। ନାଇଁ ନାନୀ, ଛନ୍ଦା ଭିତରକୁ ଯାଇପାରିବନି। ଏ ଅଣ୍ଡିରି ପୁଅ, ଏ କାରବାରଟା ମୋ ସହିତ ମୋ ଛନ୍ଦା ପାଖରେ ତମର କାମ କ'ଣ? ଯାଲ ମଧୁ ଛନ୍ଦା ତୁ ଭିତରକୁ ଯା। ରଜତ ବାବୁ, ଏ ରଙ୍ଗନାନୀର ରଙ୍ଗ କୋଠିରେ କେତେ ଭେରାଇଟିର ଫୁଲ ଅଛନ୍ତି। ଏ ମଧୁଛନ୍ଦାକୁ ବାଦ ଦେଇ ତମେ ଆଉ କୋଉ ଫୁଲ ପସନ୍ଦ ମତେ ସେଇ କଥା କହୁନ। ନାଇଁ ନାନୀ, ମୋର କେବଳ ମଧୁ ଛନ୍ଦା ଦରକାର। ଆହା, ମଧୁଛନ୍ଦା ଉପରେ ଆଉ ଜଣେ ବାବୁ କିଣି ନେଇଛନ୍ତି। କିଏ ସିଏ? କେତେ ଟଙ୍କା ଦେଇଛି? ସିଏ ଯେତେ ଟଙ୍କା ଦେଇଛି ତାଠୁ ମୁଁ ଅଧିକ ଟଙ୍କା ଦେବି। ମୋର କେବଳ ଚନ୍ଦା ଦରକାର ନାନୀ। ନାଗରା ଆଲ ରୁଷ ନାବା ଆଲ କଖାରୁ କାଟିଲି ଚେକି ଚେକି କରି ମଞ୍ଜାକୁ କଲି ମୁଁ ରାଇତା। କୁଆଡେ ଗଲ ମୋ କସି ଦିଅରଲା ରୁଷି ବସିଛନ୍ତି ଘଇତା। लो ହେଇଲୋ, ବର୍ଷକ ଆଗରୁ ମଧୁମାଳ ଟିକେ ପାଇପାରିବନି। ହଁ ନାନୀ, ଛନ୍ଦାକୁ ନ ପାଇଲେ ମୁଁ ଏ ରଙ୍ଗ ମହଲରେ ନିଆଁ ଲଗାଇଦେବି ନାନୀ। ଏ ଦକ୍ଷିଣୀ ଅଣ୍ଡିରି ପୁଅ, ଏ ରଙ୍ଗନାନୀ ହିନ୍ଦୀଟା ହେଲେ ବି ଆଜି ପର୍ଯ୍ୟନ୍ତ ତା ଦେହରେ କେହି ହାତ ମାରିନାହାନ୍ତି। ହଁ ଧମନା, ତୁମ ଧମକ ଦେଉଛୁ? ମୁଁ ଆଜି ତତେ ହୁସିଆରୀ, ମୋ ଦେହରେ ହାତ ମାରନା। ସତୀ କନ୍ୟା 100 ମରଦଙ୍କ ସହିତ କାରବାର କରିଛି, ହେଲେ କେହି ମତେ ଅସତୀ ବୋଲି କହିନାହାନ୍ତି। ମୋ ଦେହରେ ହାତ ଦେଲେ ଜଳି ପଡ଼ି ପାଉଁଶ ହେଇଯିବି। ପଇସା ଦଉ ନାନୀ, ଛନ୍ଦାକୁ ନ ପାଇଲେ ମୁଁ ତତେ ଏଠି ମର୍ଡର କରିଦେବି ନାନୀ। ମର୍ଡର କରିଦେବୁ? ଏ ରାଉଣ୍ଡିରି ପୁଅ, ଦେଖିବା ଦେଖିବା କେମିତି ମର୍ଡର କରିଦେବୁ। ନାଗେଶ୍ୱର, ନାଗେଶ୍ୱରକୁ ଡାକୁଛୁ? ବଞ୍ଚେଇବ? ମୁଁ ଏ ଛାଡ଼ିବିନି ନାନୀ, ମୁଁ ଏଠି ମର୍ଡର କରିଦେବି। ରଙ୍ଗନାନୀ ହିନ୍ଦୀର ହେଲେ ବି ଆଜି ପର୍ଯ୍ୟନ୍ତ ତା ଦେହରେ କେହି ହାତ ମାରି ନଥିଲେ। ତୁ ଆଜି ହାତ ମାରିଛୁ ମାନେ ମରିବୁ ନା। ପଇସା ଜଗଣି ଖିଆ। ଏ ନାଗେଶ୍ୱର, ନାଗେଶ୍ୱରକୁ ଡାକୁଛୁ? ତୋ ପୋଷା ଗୁଣ୍ଡରେ ବଞ୍ଚେଇବ? ମୁଁ ଏଠି ମାରିଦେବି ନାନୀ, ମୁଁ ଏଠି ମାରିଦେବି। ଆରେ ତ ରଙ୍ଗନାନୀ ବିପଦ ନ ପଇଲେ କଣ ତତେ ଡାକେ? ଆରେ ଦେଖେ, ଏଇ ଟୋକାଟା ତ ରଙ୍ଗନାନୀ ଉପରକୁ ହାତ ଉଠେଇଛି। ନାଗେଶ୍ୱର ନରେନ୍ଦ୍ର ଭୁଜାଲି ତା ରକ୍ତ ଖାଇବା ପାଇଁ ଚାହୁଁଛି ନାନୀ। ତାରି ରକ୍ତକୁ ତୋ ଭୁଜାଲିକି ଟିକେ ପିଆଇ ଦେ। ହରାମଜାଦା ତାହେଲେ ମୋ ନାନୀ ଉପରକୁ ହାତ ଉଠେଇଛି। ତୁମେ ମର୍ଡର କରିବ? ନାଇଁ ରେ, ତତେ ଆମେ ପ୍ୟାର କରିବୁ। ପ୍ୟାର ବହୁତ ବଡ଼ ବଡ଼ କଥା କହିଦେଉଥିଲୁ। ନାନୀ, ଡରି ଯାଉଛୁ କାହିଁକି ବା? ନାଇଁ ନାନୀ, ଡରି ଯାଉଛୁ କାହିଁକି? ନାଇଁ ନାନୀ, ଆଲୋ ଅଣ୍ଟାରେ କଉଡ଼ି କେତେ ଲଢ଼ିବୁ ଲଢ଼ିବି ହୁରି ପକଉଥିଲୁ 6 ପଣେ 6 ହାତେ। ଡରି ଯାଉଛୁ କାହିଁକି ନାନୀ? ଡରି ଯାଉଛୁ କାହିଁକି? ନାଇଁ ନାନୀ। ନାଗେଶ୍ୱର, ତୋ ଦଣ୍ଡନାଚ ଆରମ୍ଭ କରେ। ମ୍ୟୁଜିକ୍ ବାଲା କହୁଛି ପଖଦ ବଜାଅ। ଏ ଚନ୍ଦ୍ରକାନ୍ତ, ପଖଦ ବଜା। ନାନୀ,
আলো নইকি মারিলি গিলা একা করি মতে ছাড়ি চালি গলে কারু কালেই কেমিতি রহিবে নাথ বিধবা করি মতে কিলা পাইলে নাথ ମୁଁ ଏବେ କ'ଣ କରିବି ତୁ କହ ନାନୀ। ନେଇଯା ମୋ ନାଥକୁ ନେଇଯା ନ୍ୟାସନାଲ ହାଇୱେରେ ଯୋଉ ଟ୍ରକଟା ସ୍ପିଡରେ ଯାଉଥିବ ମୋ ନାଥକୁ ସେଇଠିକି ଫୋପାଡ଼ି ଦେବୁ ଯେମିତି ମୋ ନାଥଟା ପୁରା ବେସର ହେଇଯିବ। ସକାଳୁ ଦେଖିଲେ ଲୋକ କହିବେ ନାଥଟା ମୋର ଯାଉ ଯାଉ ଟ୍ରକରେ ବେସର ହେଇଯାଇଛି। ନେଇଯା ରେ ନେଇଯା। আলো নইকি মারিলি গিল নইকি মারিলি গিল শাড়ির সঙ্গে মুই হইনি গেল ঝাম্পি নাই গলা ছিল লো এই লো